ହାତରେ ବାଡ଼େଇକି ଜଣକୁ ନ କହିବି ଡାକିଦେଲି ଜଣକୁ ଗୋଟେ ଗୋଟେ ବହୁତ ବଡ଼େ କୋଉଠି କୋଉଠି ତନା ପାଖରେ ମାରିଲା ଶୁଣ ତାର ଆଚ୍ଛା ମାରିଲେ ଶେଷ କରିଦେ ମୋତେ ଏଆର ଗନ୍ଧ ହେଇଦେବି ଆମେ ଏମିତି ଫାଇଟ୍ କରୁନଥିଲେ ଆରେ ଉପରକୁ ଟିକେ ରଖୁନି ସାଙ୍ଗେ ସାଙ୍ଗେ ମାରିଦେଉଛି ଟିକେ ଉପରକୁ ରଖି ମାରୁନୁ ଆଉ କଣ ଦରକାର କହିଲୁ ମାର ମାର ଆଗରେ ଟାୱାର ଉପରକୁ ଜଣେ ଚଢୁଛି ମୁଁ କହିଥିଲି ନା ନାଇଁ ସବୁଥିରେ ଦରକାର ଆଉ କାଇଁ ଖେଳିବା ଇଏ ହବ ଦରକାର ନାହିଁ ଏଇଟା ଗେମ୍ ଆମର ଦରକାର ନାହିଁ